नमस्कार गुरुत्वपूर्ण खबर सह अर्गस अपडेट को स्वागत मु बिस्मे गुरुत्वपूर्ण खबर देखि आकुंता पूर्व हेडलाइंस परिहत्या घटना को नहीं कांग्रेस रो दमुहा नीति स्वर बदलला कि कांग्रेस एसआईटी हला हेले कुआडे गला मंत्री अरुण साहू को इस्तीफा दाबी पानी नारे सोसे नले कोटी कोटी टंका झारसुगुड़ा रे म्युनिसिपालिटी रे बिना टेंडर रे खोलेला गभीर नलकूपर गुमर सूचना अधिकार दस्तावेज रु सामना को आसला दुर्नीतिर सत सुवर्णपुर बिनिका गुलापड़ा अंचल रे हाथी आतंक धान फसल सह पनीपरिया नष्ट करथिबा अभियोग दस दिन हला बिनिकार विभिन्न अंचल रे चलायछंती उपद्रव हाथी घड़ेबाकु वन विभाग रो उद्यम जारी बाबा धवलेश्वर निकट में राति तीनटे लगी गज भोग राति एकटे पहड़ खोल करा मंगल आलती बाल भोग घर्षण नीति से 44 धारा जो गज भोग वितरण बंद एवं पानी टैंक ओवरफ्लो है बाजीब आलाराम निज प्रचेषार आविष्कार कर चर्चा में केन्द्रापड़ार प्लस थ्री विज्ञान छात्र पद्मनाथ सामल कम खर्च सह कम विद्युत खर्च देखिबा संपूर्ण खबर स्वर बदलला कि कांग्रेस परी हत्या को नहीं कहीं दल दुईटी कथा एसआईटी हला हेले मंत्री अरुण साहू को इस्तीफा दाबी कुआडे गला स्वर बदलला कि कांग्रेस परी हत्या को नहीं कहीं दल दुईटी कथा एसआईटी हला हेले मंत्री अरुण साहू को इस्तीफा दाबी कुआडे गला परी हत्या प्रसंग को नहीं विधानसभा भितरे ओ बाहरे फुलुस तुलुस हला सारा राज्यरु शुभुची जस्टिस फॉर परीर स्वर यह भितर किंतु कांग्रेस आभिमुख्य को नहीं उठी प्रश्न तीन दिन तले कांग्रेस विधायक ताराप्रसाद बाहिनपति घटनार एसआईटी तदंत सह मंत्री अरुण साहू इस्तीफा दाबी करते शुणु कौन कही आज आम इस्तीफा दाबी करुचु माननीय मंत्री कृषि मंत्री श्रीजुक्त साहू आम इस्तीफा दाबी करुचु एवं दाबी करूँ हाइकोर्ट तत्वाधान हाइकोर्ट तत्वाधान एसआईटी गठन करा जाऊ एसआईटी गठन एसआईटी तदंत करूँ एवं जेहेतु से मंत्री अच्छा निश्चित भाव इन्फ्लुएंस करेंगे एबे बदली जाइछि कांग्रेस रो स्टैंड सरकार एसआईटी तदंत सूचना देवा परे कांग्रेस क्याम नीरव आउ मंत्री को इस्तीफा दाबी करूनी दल एसआईटी उपरे तांकर विश्वास राज्य कांग्रेस प्रभारी ओ नरसिंह मिश्र को मंतव्य को सुनंतु एक रे सीबीआई करिवो नहले क्राइम ब्रांच करिवो नहले हाईकोर्ट तत्वावधान रे एसआईटी करिवो बेस्ट जते अवेलेबल फोरम अछि ताठो भलो नाही हाईकोर्ट मॉनिटर करी करी स्पेशल इन्वेस्टिगेटिंग टीम ताको अनुसंधान करिवे इन्वेस्टिगेट करिवे ओके ओके मिस्टर कुमार गवर्नमेंट हैज कम फॉरवर्ड फॉर एसआईटी सो वी आर जस्ट वेदर दे आर गोइंग टू फॉर्म द एसआईटी और नॉट इज अ पॉलिटिकल मार्क दैट वी आर वेटिंग फॉर दैट इफ दे आर नॉट फॉर्मिंग द एसआईटी इमीडिएटली पार्टी विल टेक द मैटर टू द पब्लिक चेल्ला कुमार को मंतव्य आउ तारांक बयान अनेक प्रश्नवाची सृष्टि करुछि तेबे कांग्रेस दाबी करथिला एसआईटी गठन हेउ किंबा अरुण इस्तीफा दियंतु तारांक बयान तो स्पष्ट करुछि कांग्रेस रो उभय दाबी थिला ताहाले कांग्रेस रो आभिमुख्य के परिवर्तन काहीं की बदलिला स्वर ब्यूरो रिपोर्ट अर्गस न्यूज निज बड़ भाई को पिटी पिटी हत्या कला मझिया भाई बुगुड़ा थाना अंतर्गत बेतर सिंह ग्राम से यह अघटन घटे नुआ साहि छक निकट में आक्रमण करिबारु बुलू निज जीवन को बचाइबा दौड़ में लगता पर बुगुड़ा पुलिस खबर पाई बुलू को चिकित्सा पाई मेडिकल भर्ती करूला किंतु सेठारे डाक्तर तांकु मृत घोषणा करथले मझिया भाई को अटक रखी पुलिस तदंत करुछे अ
ଆସିବା ପରବର୍ତ୍ତୀ ଖବରକୁ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି କରାଯାଇଛି ବାବାଙ୍କର ପ୍ରିୟ ଭୋଗ ଗଜଭୋଗ। ବର୍ଷ ତମାମ ଭକ୍ତଟି ଅପେକ୍ଷା କରି ରହିଥାଏ ଏହି ଭୋଗକୁ ପାଇବା ପାଇଁ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ଗଜଭୋଗ ବିତରଣ ବନ୍ଦ ରହିଛି। ଧବଳେଶ୍ୱରଙ୍କ ପୀଠରେ ରାତ୍ର ଏକରଟା ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ବାଳଭୋଗ ଘର୍ଷଣ ପରେ ରାତ୍ର ତିନିଟାରେ ଲାଗି କରାଗଲା ଗଜଭୋଗ। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଏହି ଭୋଗ ଲାଗି କରାଗଲା। ଆଜି ମଧ୍ୟ କିରାତ ଅର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ଧବଳେଶ୍ୱର। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଆଠଗଡ଼ରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ ଅଛନ୍ତି। ସୁଶାନ୍ତ, ଯଦି କହିବା ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି କରାଯାଇଛି ବାବାଙ୍କର ପ୍ରିୟ ଭୋଗ ଗଜଭୋଗ, ଅନ୍ୟପଟେ ଆଜି ଯାହା ସୂଚନା ମଧ୍ୟ ରହିଛି କି ଆଜି ହେଉଛି କିରାତ ଅର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ଧବଳେଶ୍ୱର, କିଭଳି ରହିଛି ସମସ୍ତ ନୀତିକାନ୍ତି? ହଁ ଦେଖନ୍ତୁ ବିସ୍ମି, ଆମେ ଯଦି କହିବା ଓଡ଼ିଶାର ଯେଉଁ ପ୍ରସିଦ୍ଧ ଅନ୍ୟତମ ଶୈବପୀଠ ରହିଛି ବାବା ଧବଳେଶ୍ୱର, ବାବା ଧବଳେଶ୍ୱରଙ୍କୁ ଭକ୍ତମାନେ ଦର୍ଶନ କରିନାହାନ୍ତି, ମନରେ ଅନେକ କୋହ ରହିଛି, ଅନେକ କ୍ଷୋବ ମଧ୍ୟ ରହିଛି। ଯଦି ଅନ୍ୟପଟେ କହିବା ଯେଉଁ ଧବଳେଶ୍ୱରର ବଡ ଓଷା ରହିଛି, ପ୍ରଶାସନ ତତ୍ପର ହୋଇଥିଲା ଯେ COVID-19 ରହିଛି, COVID-19କୁ ଆଖି ଆଗରେ ରଖି 144 ଧାରା ଲାଗୁ କରାଯାଇଥିଲା ଏବଂ ଯେଉଁ ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା, ବାବାଙ୍କ ପାଖରେ ଲାଗିଲା ବଡ ଓଷାର ଗଜଭୋଗ। ସେଇ ଗଜଭୋଗକୁ ପାଇବା ପାଇଁ ଭକ୍ତମାନେ ଦୀର୍ଘ ବର୍ଷ ତମାମ ଅପେକ୍ଷା କରିଥିଲେ। ଆମ ପାଖରେ ସିଧା ଧବଳେଶ୍ୱର ମନ୍ଦିରର ପୂଜକ ଯୋଡ଼ି ହେଇଛନ୍ତି, ତାଙ୍କୁ ସିଧାସଳଖ ପଚାରିବା, ଭାଇନା କହିବେ କାଲି ଗତକାଲି କେତେ ରାତିରେ ବାବାଙ୍କର ପହଡ଼ ଫିଟିଲା ଏବଂ ଗଜଭୋଗ ଲାଗିଗଲା, ଆଉ ଯୋଉ କିରାତ ଅର୍ଜୁନ ବେଶ ରହିଥିଲା କେମିତି ଘଟଣା ଦେଖୁଛନ୍ତି? କାଲି ଆମର ରାତି ଗୋଟେ ଟାଇମ୍ରେ ଠାକୁରଙ୍କର ପହଡ଼ ଫିଟା ଯାଇଥିଲା, ପହଡ଼ ପରେ ଠାକୁରଙ୍କର ଜଳ ଲାଗି ଗାଧେଇଲେ, ଆଉ ଗାଧେଇ ସାରି 108 ଗରାରେ ଗାଧେଇ ସାରିବା ପରେ ଠାକୁରଙ୍କର ମଙ୍ଗଳ ଆଳତୀ ଭୋଗ ଲାଗିଲା। ମଙ୍ଗଳ ଆଳତୀ ଭୋଗ ପରେ ଠାକୁରଙ୍କର ବଡ଼ ସିଂହାର ବେଶରେ ଠାକୁର ଭୋଗ ପାଇଲେ, ଯୋଉଟାକି ଆମର ନୀତି ଭୋଗ। ନୀତିକାନ୍ତି ସରିବା ପରେ କିରାତ ଅର୍ଜୁନ ବେଶରେ ଠାକୁରଙ୍କର ବେଶ କରାଗଲା, ତାପରେ ଠାକୁରଙ୍କର ଗଜଭୋଗ ଲାଗି କରାଗଲା। ପ୍ରସ୍ତୁତି କେମିତି ରହିଛି? ସବୁ ଠିକ ଥିଲା, କାଲି ରାତ୍ର 2ଟାରେ ଠାକୁରଙ୍କର ଭୋଗ ଲାଗି କରାଗଲା। କିନ୍ତୁ କିରାତ ଅର୍ଜୁନ ବେଶ ଯୋଉଟାକି ଆମର 25 ବର୍ଷରେ ଥରେ ପଡ଼େ, ଯେମିତିକି ପ୍ରଭୁ ଜଗନ୍ନାଥଙ୍କର ପୁରୀରେ ନାଗାର୍ଜୁନ ବେଶ 25 ବର୍ଷରେ ଥରେ ପଡ଼େ, ସେମିତି ପ୍ରଭୁଙ୍କର କିରାତ ଅର୍ଜୁନଙ୍କର ବେଶକୁ ଧବଳେଶ୍ୱରଙ୍କ ବେଶରେ ଦର୍ଶନ କରନ୍ତି ଧବଳେଶ୍ୱର ମହାପ୍ରଭୁ, କିରାତ ଅର୍ଜୁନ ବେଶରେ ଦର୍ଶନ ଦିଅନ୍ତି। ଗଜଭୋଗର ଭିତରଟା କ'ଣ ପାଇଁ କଳା ରହିଛି? ଯେମିତିକି ଆମର ବୁଝିଦେବେ ଧବଳେଶ୍ୱର କଳାକୁ ଧଳା କରିଥିବାରୁ ତାଙ୍କ ନାଁ ହେଉଛି ଧବଳେଶ୍ୱର, କଳା ବଳଦକୁ ଧଳା କଲେ, ସେଥିପାଇଁ ଉପରେ ହେଉଛି ଆମର ଆଜ୍ଞା ଧଳା, ଭିତରେ ହେଉଛି କଳା, ସେଥିପାଇଁ କଳାକୁ ଧଳା କରିଥିବାରୁ ତାଙ୍କ ନାଁ ହେଉଛି ଧବଳେଶ୍ୱର, ସେମିତିକି ତାଙ୍କ ଭୋଗଟା ବି ହେଉଛି ଆଜ୍ଞା କଳା ଆଉ ଧଳା, ସେଥିପାଇଁ ସେ ମିଶ୍ରଣଟା ହେଉଛି କଳା ଆଉ ଧଳା ମିଶିକରି ଗଜଭୋଗ। କରୋନା କଟକଣା କେମିତି ନୀତି ପାଳନ ହେଲା ଆଜ୍ଞା? କେହି ତ ଭକ୍ତଙ୍କର କାହାର ଏଠି ଦର୍ଶନ ନାହିଁ, କି ମିଡିଆ ଭାଇଙ୍କର ବି କାହାର ସେଠିକି ଆଲାଉ ନାହିଁ, କି ଆମର ପ୍ରଶାସନ ବି କୌଣସି ଲୋକଙ୍କୁ ଏଠି ଆଲାଉ ନାହିଁ, କେବଳ ନନା ଆଉ ପ୍ରଭୁ ତାର ଦେହରେ ଯାହା କାର୍ଯ୍ୟକ୍ରମ କରାଯାଏ। ତେଣୁ ବିସ୍ମୟ ରହିଥିଲେ ଯେ ଧବଳେଶ୍ୱର ମନ୍ଦିରର ପୂଜକ, ସେ ସିଧାସଳଖ ଆମକୁ ଆଲୋଚନା କରୁଥିଲେ ଏବଂ ଗୋଟେ କଥା କହୁଥିଲେ, ଧବଳେଶ୍ୱରଙ୍କର ରହିଛି ଅପାର ମହିମା, ଅପାର କିମ୍ବଦନ୍ତୀ, ଯାହାକି କିମ୍ବଦନ୍ତୀ ରହିଛି ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିଲେ, ତାହାକୁ ମନେ ରଖି ଯେଉଁ ଗଜ ଭୋଗ ବାବାଙ୍କ ପାଖରେ ଲାଗିଥାଏ, ଯାହା ପ୍ରସ୍ତୁତ କରାଯାଏ, ଗଜ ଭୋଗର ଉପରେ ରହିଥାଏ ଧଳା, ଭିତରେ ଯୋଉ ରହିଥାଏ ପୁର ରହିଥାଏ, ପୁର କଳାକୃତିର କରାଯାଇଥାଏ, ଯାହାକି ବାବା ଯେଉଁ କଳା ବଳଦକୁ ଧଳା କରିଥିଲେ ତାହାକୁ ମନେ ରଖିବା ପାଇଁ ଗଜ ଭୋଗ କରାଯାଇଛି। ଏବଂ ଆଉ ଗୋଟେ ଆମେ କହିବା, ଯେଉଁ 25 ବର୍ଷରେ ଥରେ ପଡ଼ିଥିଲା କିରାତ ଅର୍ଜୁନ ବେଶ ଯାଇକି ଜଗନ୍ନାଥ ମନ୍ଦିରରେ ନାଗାର୍ଜୁନ ବେଶ କରାଯାଇଥିଲା, ସେହି ପରିପ୍ରେକ୍ଷୀରେ ବାବା ଧବଳେଶ୍ୱରଙ୍କର ମଧ୍ୟ କିରାତ ଅର୍ଜୁନ ବେଶ କରାଯାଇଥିଲା। COVID-19କୁ ଆଖି ଆଗରେ ରଖି ସମସ୍ତ ରୀତିନୀତି ଅନୁସାରେ ବାବା ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଲାଗିଥିଲା ଏବଂ ଯଦି କହିବା ପ୍ରଶାସନ ପକ୍ଷରୁ ତତ୍ପର ପ୍ରକାଶ ପାଇଥିଲା, ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଇଏ ରହିଛି ଧବଳେଶ୍ୱର ଝୁଲାସେତୁ, ଝୁଲାସେତୁ ସମ୍ମୁଖରୁ ହିଁ ପୋଲିସ ବାହିନୀ କିଭଳି ଭାବେ କଡ଼ା ପ୍ରହରା ଦେଉଛନ୍ତି। COVID-19 ଧାରା ଜାରି କରାଯାଇଛି, ଯାହାଫଳରେ କୌଣସି ଭକ୍ତଙ୍କ ସମାଗମ ନାହିଁ, କେବଳ କେତୋଟି ହାତ ଗଣତି ନନା ମାନଙ୍କୁ ନେଇ ଭଗବାନ ଯାହା ଧବଳେଶ୍ୱର ରହିଛନ୍ତି ତାଙ୍କୁ ପୂଜାପାଠ କରାଯାଇଛି। ଝୁଲା ପୋଲ ସମ୍ପୂର୍ଣ୍ଣ ତାଲା ପଡିଛି, ଯାହା ଯଦି ଆମେ କହିବା ଯେଉଁ ଝୁଲା ପୋଲ ରହିଛି ଏସିଆର ଅନ୍ୟତମ ସର୍ବବୃହତ ଝୁଲା ପୋଲ, ଯାହାକି ଝୁଲା ପୋଲଟି ବାବା ଧବଳେଶ୍ୱର ଆଉ ଭକ୍ତମାନଙ୍କୁ ଜଳୁଥିବା ସମ୍ପର୍କର ସେତୁ ଆଜି କାନ୍ଦୁଛି, ଆଉ ବାବା ଧବଳେଶ୍ୱର ଏକୁଟିଆ ହେଇଯାଇଛନ୍ତି, ବିନା ଭକ୍ତରେ ପୂଜା ପାଇଛନ୍ତି ବାବା ଧବଳେଶ୍ୱର। ବିସ୍ମି
सुशांत जदि कह गोटे पटे कोरोना महामारी चली स्थित में समस्त गाइडलाइन को पालन करी बाबा धवलेश्वर निकट में लागू होती गजभोग 144 धारा जो गजभोग वितरण बंद रही है। बहुत बहुत धन्यवाद सुशांत आप समस्त सूचना। आसवा परवर्ती खबर को पंचुकर चतुर्थ दिवस अर्थात आज कार्तिक मास शुक्लपक्ष वैकुंठ चतुर्दशी तिथि श्रीमंदिर श्रीविग्रह मानक डालिकिया बा लक्ष्मी नृसिंह बेश सज्जित करीक्षेत्रस्थ चक्र नृसिंह निकटर श्रीजू पाख को आज्ञामाला आसी आज श्रीजू मान अवकाश नीति शेष होगापर यह बेस आरंभ होता है। सेवायत मैंने रत्न भंडारू आनी विभिन्न प्रकार सुवर्ण अलंकार श्रीविग्रह मानक सजाई था सोल और जरीर डाली करा जाए से पर्याप्त संख्यक रंग बेरंगर फूल सबको श्रीमस्तक लगा जाए यही डाल मझी मझीरे ठिया पाखुड़ा आकृतिर स्वर्णकिया खंजा जाए गोपाल बल्लभ बाड़भोग सकाल धूप शेष होगा पर्यंत ए बेस रही है। तेज आसंता का महाप्रभु रत्न सिंहासन राजाधिराज बा राजराजेश्वर बेस दर्शन देवे महाप्रभु तमाम नीतिकांति सब श्रृंखलित भाव में अनुष्ठित होना भक्त सुवर्णपुर जिलार बिनिका लोक घारी जंगली हाथी चिंता विगत 10 दिन ऊर्ध हे लगातार भाव हाथी धान फसल नष्ट गाँ मुहांट गत रातिर गणेशपुर झरापोड़ लोकों घर द्वार भांगा सह खाई धान चाउल वन विभाग कौन कार्यानुष्ठान कम दे बेले एवं जीवन प्रति विपद सृष्टि कर हाथी पल संपर्कित अधिक सूचना पाई आम सहित फोन लाइन रे जोड़ना प्रतिनिधि सुजन पंडा अच्छा तेज सुजन जाना पाई चाहिबू जो भाई भाव में हाथी धान फल जहाँ नष्ट कर सब बड़ कथा हूँ वर्तमान जीवन विपद आसुच्छे अधिक अपडेट कौन रही निश्चित भाव रश्मि देखते लगातार 10 दिन धरी है हाथी मान उत्पाद ए अंचल लग रही संध्या नदी पार हो आमर ओलुंडा पटर से बिनिका अंचल को आसुचार एवं नदी कूल धान फसल तथा पनीपरिया जो चाषी मैंने तैयारी करछंती नष्ट करछंती विलंबित रात्रि आसुचार आ बहुत क्षय क्षति करछि किंतु ए पर्यंत कौन जीवन हानि होइनथवा बेले नदीकूल अंचल जो ग्रामवासी मैंने ए आतंकित अवस्था अच्छा काले कौन जीवन हानि हो नहीं से किसी आतंकित अवस्था थवने सरकार को बारंबार अनुरोध करते प्रशासन तरफ एपर्त कौन दृष्टांतमूलक पदक्षेप बिनिकार विभिन्न अंचल चलाई उपरदेव हाथी पल कि नहीं वन विभाग पक्षर कौन प्रकार उद्यम जारी रही अभियोग आसुचे निश्चित भाव रश्मि कौन है लोक मैंने देखो दिने दिदिन कथा अलग से मैंने जान पार नी पारे कि लगातार 10 दिन है वन विभाग सन्धार आसुची किंतु जो उपचारिता पालन कर हाथी मैंने पलि जाऊँ पुणी राति 11 रु विशेष भाव में 11 रु राति 2टा पर्यंत से फेरी आसिक निश्चित भाव धान फसल नष्ट कर जानवा सत्वे आ ग्रामवासी माने बारंबार अभियोग करवा सत्वे वन विभाग से कौनसी कार्यानुषान ग्रहण करना राति आसुना सन्धार आसती पुणी पर सका आसिक देखुं जोटा कि लोक मैंने समस्ते दावी कर सठिक हिसाब से हाथी मान हाथी पल को घोड़े कौन विशेष करना समस्त नजर रेहतु हाथी पल लगातार 10 दिन धरी जदि कह बिनिका अंचल अनेक स्थान उपद्रव मचाई धान फसल नष्ट कर आगामी दिन में एने वन विभाग अधिक तत्परता कौन प्रकाश कर समस्त नजर रही बहुत बहुत धन्यवाद सृजन आप समस्त सूचना। सेपटे झारसुगुड़ा पीवा पानी नारे कोटी कोटी टंका दुर्नीति बिना टेंडर रे होछे काम गोटे गोटे बोरवेल पिछा वर्ष को खर्च होछे पाखापाखे 71,000 टंका एस डीप बोरवेल वास्तव संख्या गोटे होता बेले आउ गोटे संख्यार बिल दि जाऊँ किसी कर्पोरेटर घर डीप बोरवेल बसुवा अभियोग शोषिने कोटी कोटी टंका झारसुगुड़ा म्युनिसिपालिटी खोलला गभीर नलकूपर गुमर बिना टेंडर रे कोटी कोटी टंकार काम देखु ये हूँ सूचना अधिकार बल में मिलता दस्तावेज
ପୌରାଞ୍ଚଳରେ ରହୁଥିବା 83,282 ଲୋକଙ୍କ ପାଇଁ ରହିଛି ମୋଟ 106 ଡିପ୍ ବୋରୱେଲ୍, କିନ୍ତୁ ଏସବୁର ମରାମତି ପାଇଁ ବିନା ଟେଣ୍ଡରରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ବର୍ଷ ବର୍ଷ ଧରି ଚାଲିଥିଲେ ବି ପ୍ରଶାସନର ନିଘା ନାହିଁ। ପୌର ପରିଷଦର 106 ଗଭୀର ନଳକୂପ ଥିବାବେଳେ ୱେସ୍କୋକୁ ବିଦ୍ୟୁତ୍ ବିଲ୍ ଦିଆଯାଉଛି 79 ତେବେ କେଉଁ ତଥ୍ୟ ଠିକ୍, 106 ନା 79? ସବୁଠୁ ସାଙ୍ଘାତିକ କଥା ହେଲା ବିନା ଟେଣ୍ଡରରେ ଗତ 2009 ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତି ଗଭୀର ନଳକୂପ ପିଛା ମାସିକ 5,900 ଟଙ୍କା ଲେଖା ହିସାବରେ ବର୍ଷକୁ 70,800 ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଛି, ଯାହାର କୌଣସି ହିସାବ ନାହିଁ। ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଅଭିଯୋଗ ହୋଇଛି। ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ଏହି ପ୍ରସଙ୍ଗକୁ ଉଠାଇଥିଲେ ସ୍ଥାନୀୟ ବାସିନ୍ଦା। କେତେଟା ବୋରିଂ କାଉନସିଲର ମାନଙ୍କର ଘରେ କରାହେଇଛେ, ତାର ତଥ୍ୟ ମାନେ ଲୁଚେଇକିରି ରଖିଛନ୍, ସେ ତଥ୍ୟ ଦେବାର ନାହିଁ। ଯଦି ତାର ମାନେ ମାନେ ଉଚ୍ଚସ୍ତରୀୟ ତଦନ୍ତ ହେବା, ଭିଜିଲାନ୍ସ କ୍ରାଇମ୍ ବ୍ରାଞ୍ଚ ଆଉ ଆପଣଙ୍କ ଡିପାର୍ଟମେଣ୍ଟାଲ ସବୁ ଯଦି ଯେତିକି ଫଣ୍ଡ ଆସିଛି ସବୁ ପୁରା ତଦନ୍ତ ହେବା, ସବୁ ଖୁଲାସା ହେବା, କେନ୍ କେନ୍ ବୋରିଂ କାହାର କାହାର କେନ୍ କେନ୍ କାଉନସିଲର ମାନଙ୍କର ଘରେ କରାହେଇଛି। ପାଖାପାଖି ଯଦି ଆମେ ଆଭରେଜରେ ଦେଖମା, ମାନେ ଇ ଖାଲି ୱାଟର ଡିପାର୍ଟମେଣ୍ଟ ଯେନ୍ ମାନେ ଡିବୋର ମାନେ ଯେନ୍ ଇଏ ଆପଣଙ୍କର ଆଭରେଜରେ ଆପଣ 50 ଲକ୍ଷ ଟଙ୍କା ବର୍ଷକର ଧରିଦଉନ୍, ତ ବେଲେ 12 ବର୍ଷରେ ଆପଣ ହିସାବ କରିଦଉନ୍, 6 କୋଟି ଟଙ୍କାର ଇନେ ଦୁର୍ନୀତି ହେଇଛେ। ବ୍ରଜରାଜ ନଗରବାସୀଙ୍କ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଇବ୍ ନଦୀରୁ ରେମଜା ପମ୍ପ ହାଉସ୍ ମାଧ୍ୟମରେ ନଳ ଯୋଗେ 677 ଘର ଏବଂ 200 ଷ୍ଟାଣ୍ଡ ପୋଷ୍ଟ ମାଧ୍ୟମରେ ଯୋଗାଇ ଦିଆଯାଉଛି ପାନୀୟ ଜଳ। ପୌରାଞ୍ଚଳର 5 ୱାର୍ଡକୁ ସମ୍ପୂର୍ଣ୍ଣ, 8 ୱାର୍ଡକୁ ଆଂଶିକ ଜଳ ଯୋଗାଇ ଦିଆଯାଉଥିବା ବେଳେ 10 ୱାର୍ଡକୁ ଜଳ ଯୋଗାଣ ହୋଇନାହିଁ। ଏହାକୁ ନ ଦେଖି ଠିକାଦାରଙ୍କ ପାଇଁ ଦୁର୍ନୀତିର ବାଟ ଖୋଲିଦେଇଛନ୍ତି ସରକାରୀ ଅଧିକାରୀ। ଆମେ ଆଗରୁ କହି ଆସୁଛୁ ବ୍ରିୟାନଗର ମ୍ୟୁନିସିପାଲିଟି ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛେ। ଇନ ସବୁଠି 5,900 ଗୋଟେ ଫିକ୍ସ ଆମାଉଣ୍ଟ ଅଛେ, 5,900 କାହିଁଥିଲେ ଆଜ୍ଞା 5,900 ଲାଗ୍ବା? କାହିଁ କେମିତି କାହାର ମେଣ୍ଟେନାନ୍ସ କେତେ ଜହ କେମିତି କମ୍ ନେଇ ହୁଏ? ଆଉ ଯେତିକି ବରଷ ହେଲାନ ହେ ଗୋଟେ ଆମାଉଣ୍ଟ ଚାଲିଛେ, ଯେତିକି ବି ମାନେ ଇନ ଦେଖୁନ୍ ପାନୀର ଦେଖୁନ୍ କି ସାନିଟେସନ ଦେଖୁନ୍ କି ଯେନ୍ ଡିପାର୍ଟମେଣ୍ଟ ଦେଖ, ଇନ ଏତିକି କରପ୍ସନ୍ ହେଉଛେ, କୋଟି କୋଟି ଟଙ୍କା ଏମାନେ ଖାଇଗଲେନ। ଇନ ଦାୟିତ୍ୱ ଆମେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ହିଁ କରିବୁ, ମାନେ ଯେଉଁମାନେ ବିଗତ ଦିନରେ ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ହୋଇକି ଥିଲେ ଏବଂ ସେମାନେ ଗୋଟେ ପ୍ରିୟାପ୍ରୀତି ତୋଷଣର ଗୋଟେ ବାତାବରଣ ଏଠି କରିଥିଲେ, ମ୍ୟାକ୍ସିମମ୍ କାମ ବିନା ଟେଣ୍ଡରରେ କରୁଥିଲେ ଏବଂ ତାଙ୍କର ପସନ୍ଦର ଲୋକମାନଙ୍କୁ ଯେମିତି 2 ପଇସା ରୋଜଗାର କରିବେ ତା ପାଇଁ ସେମାନେ ପ୍ରଶସ୍ତ ଭାବରେ ରାସ୍ତା ଓପନ୍ କରି ରଖିଥିଲେ, ଆଉ ସେଥିରେ ସହରବାସୀଙ୍କର କୌଣସି ସୁବିଧାକୁ ସେମାନେ ନଜରରେ ରଖିନାହାନ୍ତି, ଖାଲି ସେମାନେ ନିଜର କେମିତି ପଇସା ଆତ୍ମସାତ କରିବେ ସେଟାକୁ ସେମାନେ ପ୍ରାୟୋରିଟି ହିସାବରେ ରଖିଥିଲେ। ପିଇବା ପାଣି ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି। ପ୍ରଶ୍ନ ଉଠୁଛି, ଠିକାଦାର ଓ ଅସାଧୁ କର୍ମଚାରୀଙ୍କ ମଧୁ ଚନ୍ଦ୍ରିକାକୁ କାହିଁକି ପ୍ରଶୟ ଦେଉଛି ପ୍ରଶାସନ? 2009 କାହିଁକି ଟେଣ୍ଡର କରୁନି ପୌର ବିଭାଗ? ଯେଉଁ 106 ଗଭୀର ନଳକୂପ ରହିଛି କାହିଁକି ଜନସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର ହେଉନି? ଜନସ୍ୱାସ୍ଥ୍ୟ ବିଭାଗ ଜରିଆରେ କାହିଁକି ମରାମତି କରାଯାଉନି? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ, ଛତିଶଗଡ଼ ସୁକମା ଜିଲ୍ଲାର ତାଡ଼ ମେଟଲାଗୁଡ଼ା ଜଙ୍ଗଲରେ ଆଇଡି ବିସ୍ଫୋରଣ, ବିସ୍ଫୋରଣରେ 5 ଯବାନ ଗୁରୁତର ଆହତ ହୋଇଛନ୍ତି। ତେବେ ଗତକାଲି ରାତିର ଏହି ଘଟଣା, ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଏହି ବୋମାରେ ସର୍ଚ୍ଚ ଅପରେସନରେ ଥିବା କୋବ୍ରା ବାଟାଲିୟନର ଯବାନମାନେ ଆହତ ହୋଇଛନ୍ତି। ଆହତମାନଙ୍କୁ ବର୍ତ୍ତମାନ ଉଦ୍ଧାର କରି ଚିକିତ୍ସା କରାଯାଉଛି। ତେବେ ଛତିଶଗଡ଼ ସୁକୁମା ଜିଲ୍ଲାର ତାଡ଼ ମେଟଲାଗୁଡ଼ା ଜଙ୍ଗଲରେ ଆଇଡି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 5 ଯବାନ ଗୁରୁତର ଆହତ ହୋଇଥିବା ଯାହା ସୂଚନା ରହିଛି। ଗତକାଲି ରାତିର ଏହି ଘଟଣା, ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଏହି ବୋମାରେ ସର୍ଚ୍ଚ ଅପରେସନରେ ଥିବା କୋବ୍ରା ବାଟାଲିୟନର ଯବାନମାନେ ଆହତ ହୋଇଛନ୍ତି। ଆହତମାନଙ୍କୁ ବର୍ତ୍ତମାନ ଉଦ୍ଧାର କରି ଚିକିତ୍ସା କରାଯାଉଥିବା ସୂଚନା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ। ବିକ୍ରମ, ଯେଉଁ ଆଇଡି ବିସ୍ଫୋରଣ ହୋଇଛି ତାହା ବିଷୟରେ ତ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେବେ, କିନ୍ତୁ ତା ପୂର୍ବରୁ କୁହନ୍ତୁ ଯେଉଁ ଯବାନମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ଦେଖନ୍ତୁ, ସୁକୁମା ପଡ଼ୋଶୀ ଛତିଶଗଡ଼ର ସୁକୁମା ଅଛି, ସୁକୁମାରେ ଯୋଉ ନକ୍ସଲ ବିସ୍ଫୋରଣ କରିଛନ୍ତି ସେଥିରୁ ଗୁରୁତର ଯବାନମାନଙ୍କୁ ତ ହସ୍ପିଟାଲ ପଠାଯାଇଛି, ଆଉ ଯୋଉ ଅଳ୍ପ ଆହତ ହେଇଛନ୍ତି ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ତା କହିବା। ଜାଣିବା ପାଇଁ ଚାହିଁବି ଯେଉଁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଛି, ଯେଉଁଭଳି ଭାବରେ ଆଇଡି ବିସ୍ଫୋରଣ ହୋଇଛି, କେଉଁଭଳି ଭାବରେ ସେମାନେ ଜାଣିଲେ, ଅର୍ଥାତ୍ ଯବାନମାନେ ସର୍ଚ୍ଚ ଅପରେସନ ବେଳେ ସେମାନଙ୍କ ଯେଉଁ ବୋମା ବିସ୍ଫୋରଣ ହୋଇଥିଲା ସେଥିରେ 5 ଜଣ ଯବାନ ଆହତ ହୋଇଛନ୍ତି, କେଉଁ ତଥ୍ୟରୁ ସେମାନେ ଜାଣିଲେ କି ଏହି ଘଟଣା ପୂର୍ବରୁ ଯେଉଁଭଳି ଭାବରେ ଯାହା ସୂଚନା ମଧ୍ୟ ଆସିଛି କି ସେମାନେ ଗୁରୁତର ହୋଇଛନ୍ତି, ଏବଂ ଛତିଶଗଡ଼ ସୁକୁମା ଜିଲ୍ଲାରେ ଏହା ପୂର୍ବରୁ ଏଭଳି ଘଟଣା କିଛି ଘଟିଥିବା ନଜର ରହିଛି କି?
ଦେଖନ୍ତୁ ପଡ଼ୋଶୀ ଛତିଶଗଡ଼ ଯୋଉ ରହିଛି ସେଠାରେ ପ୍ରତିଦିନ ଯଦି କହିବା ନକ୍ସଲ ମାନଙ୍କର ଗୋଟେ ନା ଗୋଟେ ଘଟଣା ସେଠି ଘଟି ଚାଲିଛି ନିହାତି ରୂପେ, କାରଣ ଏଇ ଯୋଉ ଓଡ଼ିଶା ଅପେକ୍ଷା ବର୍ତ୍ତମାନ ଛତିଶଗଡ଼ର ମାଓ ସମସ୍ୟା ବହୁତ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି, କାହିଁକି ନା ଯୋଉ ସେଇଠାରେ ଯୋଉ ପରିବେଶ ରହିଛି, ଯୋଉ ଜଙ୍ଗଲ ପରିବେଶ ରହିଛି, ସେଠି ମାଓବାଦୀଙ୍କୁ ସୁହା ହଉଛି। ତ ପ୍ରତି ବର୍ଷ ପ୍ରତିଦିନ ଏଭଳି କିଛି ଘଟଣା ଘଟୁଛି। ଆପଣ ଦେଖିଥିବେ କିଛି ଦିନ ଆଗରୁ ଯୋଉ ଦେଖିଥିବେ ଯେ ଯୋଉ ଇସ୍ରାଏଲ ନିର୍ମିତ ବନ୍ଧୁକ ମଧ୍ୟ ସେମାନଙ୍କ ପାଖରୁ ଜବତ ହେଇଥିଲା। ତ ଛତିଶଗଡ଼ କଥା ଯଦି କହିବା ମାଓବାଦୀଙ୍କ ସମସ୍ୟା ସେଠି ବହୁତ ଗୁରୁତର ଅଛି। ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଛତିଶଗଡ଼ ସୁକୁମା ଜିଲ୍ଲାର ତାଡ଼ମେଟଲାଗୁଡ଼ା ଜଙ୍ଗଲରେ ଆଇଡି ବିସ୍ଫୋରଣ ହୋଇଛି ଏବଂ ଏଥିରେ ପାଞ୍ଚ ଜଣ ଯବାନ ଗୁରୁତର ଭାବେ ଆହତ ହୋଇଥିବା ଯାହା ସୂଚନା ରହିଛି ଏବଂ ଘଟଣାଟି ଗତକାଲି ରାତିରେ ଘଟିଥିବା ସୂଚନା ରହିଛି। ଅନ୍ୟପଟେ ମାଓବାଦୀ ନାଁରେ ଧମକ ଦେଇ ନକଲି ମାଓବାଦୀ ଗିରଫ ହୋଇଥିବା ସୂଚନା ରହିଛି। କନ୍ଧମାଳ ଜିଲ୍ଲା କୋଟଗଡ଼ ପୋଲିସ ସମ୍ପୃକ୍ତ ନକଲି ମାଓବାଦୀଙ୍କୁ ଗିରଫ କରୁଛି। ନକଲି ମାଓବାଦୀ ଜଣକ ହେଲେ ଜୁଡ଼ାବାଲି ଗ୍ରାମର ହାରଣ ବିଶି ମାଝି। ତେବେ କିଛିଦିନ ହେବ ଧରାକୁଟ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଉତ୍ତମ ଉଠାଣି ସିଂଙ୍କୁ ନିଜ ମାଓବାଦୀ ପରିଚୟ ଦେଇ ଟଙ୍କା ଦାବି କରୁଥିଲେ। ତେବେ ଟଙ୍କା ନ ଦେଇପାରିଲେ ସମ୍ପୃକ୍ତ ଗ୍ରାମ ରୋଜଗାର ସେବକଙ୍କୁ ହତ୍ୟା କରିବାକୁ ଧମକ ଦେଇ ଆସୁଥିଲେ। ଏଥିରେ ଅତିଷ୍ଠ ହୋଇ ଉତ୍ତମ ଗତ 24 ତାରିଖ ଦିନ କୋଟଗଡ଼ ଥାନାରେ ଏନେଇ ଅଭିଯୋଗ କରିଥିଲେ। କୋଟଗଡ଼ ପୋଲିସ ଘଟଣାର ତଦନ୍ତ କରିବା ସହ ନକଲି ମାଓବାଦୀ ହରିଣ ବିଶି ମାଝିକୁ ଗିରଫ କରାଯାଇଥିବା ବାଲିଗୁଡ଼ା ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି। ସେପଟେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲେ କଟକର ଏକ ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ଆଶ୍ୱସ୍ତି ଫାଉଣ୍ଡେସନ। କଟକ ଜିଲ୍ଲା ମହାଙ୍ଗା ବ୍ଲକର ନୃତାଙ୍ଗଠାରେ ଜଣେ ବାପ ଝିଅ ମାନସିକ ବିକାରଗ୍ରସ୍ତ ହୋଇ ଗାଁର ଏଣେ ତେଣେ ବୁଲୁଥିଲେ। ସେହି ପଞ୍ଚାୟତର ସମିତି ସଭ୍ୟ ରମାକାନ୍ତ ବରାଳ ଏବଂ ଜଣେ ସମାଜସେବୀ ରାମ ବେହେରା ଏମାନଙ୍କର ଚିକିତ୍ସା ପାଇଁ ଆଶ୍ୱସ୍ତି ଫାଉଣ୍ଡେସନର ସହାୟତା ଲୋଡ଼ିଥିଲେ। ତେବେ ଖବର ପାଇ ଏହି ଅନୁଷ୍ଠାନର ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ବାପ ଆଉ ଝିଅଙ୍କୁ ଉଦ୍ଧାର କରି ମହାଙ୍ଗା ଥାନାରେ ଏକ ଲିଖିତ ଭାବେ ଜଣାଇ ଚିକିତ୍ସା ନିମନ୍ତେ କଟକ ମେଡିକାଲ ନେଇଥିଲେ। ବହୁ ଚର୍ଚ୍ଚିତ ନଗର ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଚିଙ୍ଗୁଡ଼ିପାଳ ପଞ୍ଚାୟତର ଏକ ଅପହଞ୍ଚ ଇଲାକା ଭାବେ ପରିଚିତ। ନଗରର ବିକାଶ ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଅସଜଡ଼ା ନଗଡ଼ା ଏବେ ଧୀରେ ଧୀରେ ସଜାଡ଼ି ଆସିବା ସହ ଅନେକ କିଛି ପରିବର୍ତ୍ତନ ଘଟିଲାଣି। ସେପଟେ କରୋନା ମହାମାରୀ ଏବଂ ଶୀତ ଆଗକୁ ଦୃଷ୍ଟିରେ ରଖି ସରକାର ଏବଂ ବେସରକାରୀ ସ୍ତରରେ ଦ୍ୱାରା ନଗଡ଼ାକ ଲୋକଙ୍କୁ ସଚେତନ କରାଯାଉଛି। ଏହି ଅବସରରେ ନଗଡ଼ାରେ ପହଞ୍ଚି ଘରେ ଘରେ ଶୀତ ବସ୍ତ୍ର ବଣ୍ଟନ କରିବା ସହ ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ସଂଗଠନ ଏବଂ ଢେଙ୍କାନାଳ ଭୁବନ ଅଞ୍ଚଳ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ମିଳିତ ଭାବେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମସ୍ତ ରାଜ୍ୟ ଦେଶ ଦୁନିଆର ତମାମ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।